ଆପଣମାନେ ଗ୍ୟାଙ୍ଗଷ୍ଟର ହାଇଦର, ଟିଟୋର ନାମ ଶୁଣିଥିବେ ନିଶ୍ଚୟ। ଏ ଦୁଇ ଜଣ କେନ୍ଦ୍ରାପଡ଼ାର ଗ୍ୟାଙ୍ଗଷ୍ଟର ସାରା ଓଡ଼ିଶାରେ କୁଖ୍ୟାତ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଏ ଦୁଇ ଜଣଙ୍କ ଗୁରୁ କିଏ? ଏ ଦୁଇ ଜଣ ଗ୍ୟାଙ୍ଗଷ୍ଟରଙ୍କ ଗୁରୁ ହେଉଛି କୁଖ୍ୟାତ ଅପରାଧୀ ରବୀନ୍ଦ୍ର ବେହେରା ଓରଫ ପ୍ରବୀଣ ବେହେରା। ଉଭୟ ହାଇଦର, ଟିଟୋ ଓ ସୁଲେମାନ ନାମରେ ଅନ୍ୟ ଏକ ଅପରାଧୀକୁ ଅପରାଧ ଦୁନିଆକୁ ରବୀନ୍ଦ୍ର ବେହେରା ହିଁ ଟାଣି ଆଣିଥିଲା। ରିକ୍ସା ଚାଳକରୁ ହାଇଦରକୁ, ଫୁଟବଲ ମ୍ୟାଚ୍ ଝଗଡ଼ାରୁ ଟିଟୋକୁ ଏବଂ ସାଧାରଣ ଦୋକାନୀ ଥିବା ସୁଲେମାନକୁ ଆଣି ଗ୍ୟାଙ୍ଗଷ୍ଟର ବନାଇଥିଲା ଏହି କୁଖ୍ୟାତ ଅପରାଧୀ ରବୀନ। ରବୀନ କେନ୍ଦ୍ରାପଡ଼ା ଗୁଲନଗର ବାସଗୃହରେ ବୈଠକ ବସାଇ ଏହି ଚାରିଜଣ ଗ୍ୟାଙ୍ଗଷ୍ଟରଙ୍କର। ସେଇଠୁ ହୁଏ ସବୁ ଅପରାଧର ପ୍ଲଟିଂ ଓ ପ୍ଲାନିଂ। ଅପରାଧ ଦୁନିଆର ସବୁ କୌଶଳ ଜାଣିସାରିବା ପରେ ଟିଟୋ ସହିତ ଶତ୍ରୁତା ହୁଏ ରବୀନର। ନିଜର ଅପରାଧିକ ଗୁରୁକୁ ହତ୍ୟା କରେ ଟିଟୋ ରବୀନର ବାସଗୃହ ସାମ୍ନାରେ। ତାପରଠୁ ଟିଟୋ ବନିଯାଏ ଗ୍ୟାଙ୍ଗ ଲିଡର। ଟିଟୋ, ସୁଲେମାନ, ହାଇଦର ତିନି ଜଣ ମିଶି ବନିଯାଆନ୍ତି ଓଡ଼ିଶାର ଅପରାଧ ଦୁନିଆର ବାଦଶାହ। ଏହି ଗ୍ୟାଙ୍ଗଷ୍ଟରଙ୍କ ପରବର୍ତ୍ତୀ କାହାଣୀ ମୁଁ ଆପଣମାନଙ୍କୁ କହିବି ପରବର୍ତ୍ତୀ ଏପିସୋଡ଼ରେ। ଏବଂ ରବୀନ ବେହେରାର ଫଟୋ ଏବଂ କାହା ପାଖରେ ଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। କାହାଣୀରେ କୌଣସି ଭୁଲ ଥିଲେ ମଧ୍ୟ ଜଣାନ୍ତୁ। ଧନ୍ୟବାଦ।